ହାଏ ଏଭ୍ରିୱାନ୍। ତ ଆଜି ହେଉଛି ସରସ୍ୱତୀ ପୂଜା। ସେଥିପାଇଁ ଆମେ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ। ଆଉ ତାପରେ ଆମେ ପଳେଇ ଯାଇଥିଲୁ ଦୁଇ ଭଉଣୀ ଫଟୋ ଉଠାଇବା ପାଇଁ। ଆଉ ଫଟୋ ଉଠେଇ ସାରିକି ତାପରେ ଆମେ ବାହାରିଥିଲୁ ସ୍କୁଲ ଯିବା ପାଇଁ। ଆଉ ଦେଖନ୍ତୁ ମାନେ ସୁନ୍ଦରୀ ଆମର କେମିତି ଦେଖାଯାଉଛନ୍ତି। ତାପରେ ଆମେ ସ୍କୁଲକୁ ପଳେଇ ଆସିଥିଲୁ। ଆରେ, ଆମର ତ ଆସିବାକୁ ତ ବହୁତ ଡେରି ହେଇଯାଇଛି। ଦେଖନ୍ତୁ, ନନା ବି ଆସିକି ମନ୍ତ୍ର ପଢ଼ିଲେଣି। ତ ଆମର ତ ବହୁତ ଡେରି ହେଇଯାଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଆଉ ଦେଖନ୍ତୁ, ସବୁ ଲୋକମାନେ ତ ଆସିସାରିଲେଣି, କେବଳ ଆମେ ହିଁ ଆସିବାର ଲେଟ୍ ହେଇଗଲା। ତ ପୂଜା ବି ଷ୍ଟାର୍ଟ ହେଇଯାଇଛି। ଆଉ ପିଲାମାନେ ଦେଖନ୍ତୁ କେମିତି ସବୁ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ଆଉ ଠାକୁର ବି ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସଜାସଜି ବି ହେଇଛି ଭଲ ରକମ, କାହିଁକିନା ଛୋଟ ଛୋଟ ଛୁଆ ଯାହା ବି ସଜେଇଛନ୍ତି, ବହୁତ ଭଲ ସଜେଇଛନ୍ତି। ଆଉ ଦେଖନ୍ତୁ, କେତେ ଭଲ ଲାଗୁଛି ସବୁ। ହଠାତ୍ ଆମ ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଏମିତି ସକାଳୁ ସଜପଟା ହେଇକି ପଳେଇ ଆସୁଥିଲୁ ଡେକୋରେସନ୍ କରିବା ପାଇଁ। ଆଉ ଆମର ଏଠି ଦେଖନ୍ତୁ, ପାଗଳ ତାର କେମିତି ହାତ ଯୋଡ଼ିକି ଠାକୁରଙ୍କୁ ଡାକୁଛି, ଭଲ ପାଠ ଦିଅ ଆଉ ଭଲ ବୁଦ୍ଧି ଦିଅ। ଦେଖନ୍ତୁ, ସେ ବହୁତ ଶ୍ରଦ୍ଧା ସହିତ ଠାକୁରଙ୍କୁ ଡାକୁଛି। ତାପରେ ପୂଜା ସରିଲା ପରେ ସମସ୍ତେ ସୂତା ବାନ୍ଧିବା ପାଇଁ ଦେଖନ୍ତୁ କେମିତି ସବୁ ବ୍ୟସ୍ତ ହେଇଯାଇଛନ୍ତି। ତ ଆମେ ବି ସମସ୍ତେ ସୂତା ବାନ୍ଧିଲୁ। ଆଉ ଏପଟେ ଆମର ନଡ଼ିଆ ବାଡ଼ା ଚାଲିଛି। ଦେଖନ୍ତୁ, ପିଲାମାନେ କେମିତି ନଡ଼ିଆ ସବୁ ବାଡ଼ଉଛନ୍ତି। ତାପରେ ଆମେ ସମସ୍ତେ ଭୋଗ ଖାଇକି ପଳେଇ ଆସିଥିଲୁ ଘରକୁ। ରହିଲି, ଟାଟା।